ବଡ଼ବିଲ୍ ପୋଲିସ 12 ବର୍ଷର ବାଳକ ସହ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ଥାନା ଅନ୍ତର୍ଗତ କୋଲ ବରପଦା ଗ୍ରାମରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଉକ୍ତ ଗ୍ରାମର ଗଣେଶ୍ୱର ମୁଣ୍ଡା ଓରଫ ଗଗନ ଯାହାଙ୍କର ବୟସ 26 ବର୍ଷ, ଏହି ବ୍ୟକ୍ତି ଜଣକ ଏକ 12 ବର୍ଷର ବାପା ମା ଛେଉଣ୍ଡ ବାଳକ ସହ ଦୁଷ୍କର୍ମ କରି ଆଉ ଏକ ଲଜ୍ଜାକୁ ପଦାରେ ପକାଇଛି। ଘଟଣା ମୁତାବକ କୋଲ ବରପଦା ଗ୍ରାମର ମଞ୍ଜୁ ମୁଣ୍ଡା ଯାହାଙ୍କର 12 ବର୍ଷର ନାତିକୁ ଘରେ ଛାଡ଼ି କାମ କରିବାକୁ ଯାଇଥିବା ସମୟରେ ସେହି ଗ୍ରାମର ଗଣେଶ୍ୱର ମୁଣ୍ଡା ପୀଡ଼ିତକୁ ଜୋର ଜବରଦସ୍ତ ଟାଣି ଜଙ୍ଗଲକୁ ନେଇଯାଇ ସେଠାରେ ଦୁଷ୍କର୍ମ କରି ଚମ୍ପଟ ମାରିଥିଲା। ପୀଡ଼ିତର ଜେଜେମା ବଡ଼ବିଲ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବଡ଼ବିଲ୍ ପୋଲିସ ତଦନ୍ତ କରି ଗଣେଶ୍ୱର ମୁଣ୍ଡା ଓରଫ ଗଗନକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବଡ଼ବିଲ୍ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଆଉ ଏଇଟା 12 ବର୍ଷର ପୁଅ ମୋର ନାତିଆ, ତାକୁ ଏଇ ମୁଁ କାମକୁ ପଳେଇଥିଲି, ତାକୁ ନେଇକରି ଜଙ୍ଗଲ ଆଡ଼େ କହିକିନା ତାକୁ ନେଇଗଲା, ଟାଣି ଟାଣି ନେଇଗଲା ମୋତେ। କିଏ ନେଇକି ଗଲା? ଗାନେ ନେଇଗଲା, ଲୋକଟା ଦେଖିନାଇ ମୋତେ ଫୋନ କରି କହିନି। ସେ ଗାନେ କେଉଁଠିକାର ମାଉସୀ? ବରପଦା, ସେ ବି ଫୁଲ ବରପଦା ହାତୀ ଗଲି। କଣ ହେଲା, କଣ ହେଇଛି ବର୍ତ୍ତମାନ? ତାପରେ ତାକୁ ନେଇକରି ନେଇଗଲେ ଇଆ ଏଇ ମୁଁ କାମ କରୁଥାଏ ସେଠି, ତା ଉପରେ ମୋତେ ଫୋନ କରି ପଚାରିନାଇ ଯେ କାହିଁ ଆଉ ତ ତୁମର ନାତିଆକୁ ନେଇ ଯାଉଛି, ଗାନେ ଟାଣି ଟାଣିକିନା ନେଇ ଯାଉଛି, କୁଆଡ଼େ ନେଇଛି ଦେଖ, ତୁମକୁ କାମ ଆଉ ଟିକେ ଅଛି ସାରି ଦେଇକିନା ମୁଁ ଯିବି କହିଲି। ତାପରେ ମୁଁ କାମ ସାରି ଦେଇକିନା ଆସିଲି, ତ ସେ ଯେଉଁଠି ମକର ଘାଟ ହୁଏ ପୂଜା ପୂଜା କରନ୍ ମନ୍ଦିରଟା, ସେଇ ମନ୍ଦିର ପାଖରେ ଛୁଆଟା ବସିଥାଏ, ତାକୁ ମୁଁ ଡାକିକିନା ଡାକିବି। କ'ଣ ହେଇଥିଲା, କ'ଣ ତାର ଅସୁବିଧା କ'ଣ ହେଇଛି? ଛୁଆଟା ତ ନିଜେ କହୁଛି ମୋତେ ପ୍ୟାଣ୍ଟ ଖୋଲିକିନା ଏମିତି ଆଉ କିଏ ଆଉ ବଳାତ୍କାର କରିଛି। ଧନ୍ୟବାଦ। ବଡ଼ବିଲ୍ରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।